ଦେଖିଲି ସେ ଆସିଗଲେ ଦେଖ ଯିଶୁ ଯିଶୁ ମୁଁ ବିନତି କରିଛି ପ୍ରଭୁ ମୋ ଝିଅକୁ ବଞ୍ଚାନ୍ତୁ ହେ ପ୍ରଭୁ ଦୟା କରନ୍ତୁ ସେ ମାତ୍ର 12 ବର୍ଷର ଆଉ ସେ ମରୁଛି ଦୟାକରି ମୋ ସହିତ ଆସନ୍ତୁ ମୁଁ ତାଙ୍କର ବସ୍ତ୍ରକୁ ଛୁଇଁଦେବି ମୁଁ ସୁସ୍ଥ ହୋଇଯିବି ଜାଇରସ୍ ମୁଁ ଦୁଃଖିତ ତାଙ୍କୁ ତୁମେ ଛାଡ଼ି ଦିଅ ଜାଇରସ୍ ତମ ଝିଅ ମରିଯାଇଛି ପ୍ରଭୁଙ୍କ ବିରକ୍ତ କରନି ଭୟ କର ନାହିଁ କେବଳ ବିଶ୍ୱାସ କର ଆଉ ସେ ବଞ୍ଚିବ କିଏ ମୋତେ ଛୁଇଁଲା କେହି ଜଣେ ମୋତେ ଛୁଇଁଲା ମୁଁ ଜାଣିଲି ମୋ ଠାରୁ ଶକ୍ତି ବାହାରିଲା ରକ୍ତସ୍ରାବର ଯନ୍ତ୍ରଣା ଭୋଗୁଥିଲି ମୁଁ ସର୍ବସ୍ୱ ବୈଦ୍ୟମାନଙ୍କ ଠାରେ ଖର୍ଚ୍ଚ କଲି କିଛି ଲାଭ ହେଲାନି କିନ୍ତୁ ଯେତେବେଳେ ମୋର ଆଙ୍ଗୁଳି ଆପଣଙ୍କ ବସ୍ତ୍ରକୁ ଛୁଇଁଲା ମୁଁ ସୁସ୍ଥ ହୋଇଗଲି ଝିଅ ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା ଶାନ୍ତିରେ ଯାଅ ଧନ୍ୟବାଦ ହଁ ଜଣେ ଯିଏ 12 ବର୍ଷ ଯାଏ ବ୍ୟବସ୍ଥା ଅନୁଯାୟୀ ଅସୁଚି ଥିଲା ସେ ତାର ଦୁଃଖକୁ ଦେଖି ତା ସମ୍ମାନ ଫେରେଇ ଦେଲେ ମୁଁ ଜାଣେ ନା ଯେ କ'ଣ ମହାନ ସୁସ୍ଥତା ଯୀଶୁଙ୍କ ଶକ୍ତି ଅବା ତାଙ୍କ ଦୟା